ହାଏ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ମୋର ଆଉ ଗୋଟେ ମିନି ବ୍ଲଗ୍କୁ। ତ ଆଜି ଯେହେତୁ ଶନିବାର ଅଛି, ସେ ଦାଦା ପୁତୁରା ବାହାରି ପଡ଼ିଥିଲେ ହିନ୍ଦୋଳ ଯିବା ପାଇଁ। ତ ସେମାନେ ଦୁଇ ଜଣ ଯାକ ଗଲା ପରେ ଆମେ ରୋଷେଇବାସ ସାରି ଦେଇଥିଲୁ, ଖାଇ ପିଇ ରେଡ଼ି ହେଇଯାଇଥିଲୁ। ତ ବାପା 3:30 ପାଖାପାଖି ଅଫିସରୁ ପଳେଇ ଆସିଲେ। ଗାଡ଼ି ଗୁଡ଼ିକ ସବୁ ଘରେ ରଖି ସାରିଲା ପରେ ଆମେ ସମସ୍ତେ ରେଡ଼ି ହେଇ ବାହାରି ପଡ଼ିଥିଲୁ ହିନ୍ଦୋଳ ଯିବା ପାଇଁ। ତ ସମସ୍ତେ ଆମେ ହିନ୍ଦୋଳ ବାହାରି ପଡ଼ିଲା ଭିତରେ ଛୋଟୁକୁ ବହୁତ ଜୋରେ ନିଦ ଆସିସାରିଥିଲା। ଛୋଟୁ ଆମର ବାଟରେ ଶୋଇ ପଡ଼ିଥିଲା। ତ ଦେଖନ୍ତୁ କେତେ ଜୋରେ, ବହୁତ ଜୋରେ ବର୍ଷା ଉଠେଇଲାଣି। ତ ଅଧା ବାଟ ପହଞ୍ଚୁ କି ନାହିଁ, ବର୍ଷା ବହୁତ ଜୋରେ ଛେଚିଲା। ଆମେ ହିନ୍ଦୋଳ ପହଞ୍ଚିଲା ବେଳକୁ ପ୍ରାୟ ରାତି ହେଇଯାଇଥିଲା। ଏଇଟା ହାତୀ ଚଲାପଥ ରାସ୍ତା, ବହୁତ ବି ଡର ଲାଗୁଥିଲା। ଫାଇନାଲି ହାତୀ ଚଲାପଥ ରାସ୍ତା କ୍ରସ୍ କରି ଆମେ ତାଙ୍କ ଗାଁ ପାଖାପାଖି ପଳେଇ ଆସିଥିଲୁ। ତା ରୁମ୍ରେ ପହଞ୍ଚିଲା ବେଳକୁ ଆମକୁ ପ୍ରାୟ ହେଇଗଲାଣି 8:30 ପାଖାପାଖି। କାହାକୁ କିଛି କହିନୁ, ପଳେଇ ଆସିଛୁ। ତ ବାପା ବୋଉ ଦେଖିକି ଆମକୁ ଏଠି ଆଶ୍ଚର୍ଯ୍ୟ ହେଇଗଲେ, ଆରେ ହେ, ଏତେ ରାତିରେ ପୁଣି ତମେମାନେ କାହିଁ ପଳେଇ ଆସିଲ? ତାପରେ ଭିକି ବୋଧେ ଜାଣିଥିଲା, ତ ସେଇଠି ପାଇଁ ସେ ନାଚୁଛି। ତ ଆମେ ଫ୍ରେଶ୍ ହେଇ ପଳେଇ ଯାଇଥିଲୁ ରୋଷେଇ ଘରକୁ। ତ ଏଠି ସ୍ୱପ୍ନା ରୋଷେଇ କରୁଛି। ତ ଖାଇ ପିଇ ସମସ୍ତେ ଟିକେ ରେଷ୍ଟ ନେଇଯାଇଥିଲୁ। ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ରହିଲି, ନମସ୍କାର।